हे वेलकम बैक माय डियर लवली स्टूडेंट्स, एवं आम पढ़ा क्लास सिक्स रो लेसन सिक्स। लेसन सिक्स कौन रही ए स्पेशल स्कूल, एक स्वतंत्र विद्यालय एसजीपी वन टू पढ़ी सारी एवं एसजीपी थ्री विषय में पढ़ा। एसजीपी थ्री कौन देखे तेज चलो देखी ना। एसजीपी थ्री कहला रीड पाराग्राफ फाइव सिक्स साइलेंटली एंड आंसर द क्वेश्चन दैट फॉलो। यही गुड़ी पढ़वार अच्छे एनसर तले जा एनसर गुड़ आमको दबार अच्छे। व्हाट डू दिस बेबी एलिफेंट्स लर्न ऑल दिस मेनली थ्रू इंस्ट्रक्शन प्रेस एंड पनिशमेंट। लर्निंग स्टार्ट्स फ्रॉम फूड। एलिफेंट्स आर फॉन्ड ऑफ बनाना एंड सुगार केन। द ट्रेनर राइजेस ए पीस ऑफ सुगार केन ओवर द हेड ऑफ बेबी एलिफेंट। द बेबी एलिफेंट राइज इट्स हेड टू ईट द सुगार केन। एट दिस टाइम द ट्रेनर सेज सलाम। व्हाट डज दिस मेनी ए टाइम। इन दिस वे द बेबी एलिफेंट लर्न टू राइज इट्स हेड व्हेन द ट्रेनर सेज सलाम विदाउट गिविंग सुगार केन। द बेबी एलिफेंट आर प्रेस्ड एंड गिवन फूड व्हेन दे act according to instruction. If they do not, they are punished. यार किसी कठिन शब्द गुड़ी एगुड़ी दे दी एगुड़ी नोट करदेव एवं आम बुझा कौन देला टेक्स्ट विषय। हाउ डू दिस बेबी एलिफेंट्स लर्न ऑल दिस किपर भाव बेबी एलिफेंट गुड़िक आम जो पढ़ी कौन पढ़ी या पूर्व हाथी छुआ गुड़ी से ट्रेनिंग दिया आम जमी स्कूल अच्छी से स्कूल अच्छी से कौटी कारागोड़ी नामक गोटे स्थान गोटे जो स्कूल अच्छी हाथी मान स्पेशल स्कूल सेठे से ट्रेनिंग दिया किपर ट्रेनिंग दिया आम से ट्रेनिंग विषय पढ़ा। हाउ डू दिस बेबी एलिफेंट्स लर्न ऑल दिस किपर भाव से सब शिखती केमी से जो सर्कस आक्टिंग करती कि फिल्म आक्टिंग करती से किपर शिखती। हाउ डू दिस बेबी एलिफेंट्स लर्न ऑल दिस से किपर भाव सब शिक्षा करती मेनली थ्रो इंस्ट्रक्शन से प्रायत से आदेश शिखी था से जहाँ आदेश दि जाए मुख्यतः से जहाँ आदेश दि जाए से शिखी था किपर शिखती आम जाना। प्रेजेंट पनिशमेंट मेनली थ्रो इंस्ट्रक्शन प्रेजेंट पनिशमेंट से शिखबार उपाय कौन कौन आदेश अनुसार शिखती एवं प्रशंसा एवं दंड आदेश प्रशंसा और दंड दि जाने द्वारा शिखिपारी था। लर्निंग स्टार्ट्स फ्रॉम फूड प्रथम शिक्षा आरंभ कौथे प्रथम शिक्षा खाद्य रु ही आरंभ होता है से खाद्य देखा शिक्षा आरंभ करा जाए। एलिफेंट्स आर फॉन्ड ऑफ बनाना एंड सुगार केन। एलिफेंट गुड़िक कौन बहुत प्रिय फॉन्ड ऑफ हाथी गुड़िक कदमी एवं सुगार केन आखुरे बहुत प्रिय से कौन जिते बड़े भी देख गाँ को चली आसी था कि महांत मैंने गाँ को बुलाईप आनी था लोक मैंने कौन कदमी किंवा सुगार केन दे था कारण हाथी प्रिय है आखु किंवा कदमी। द ट्रेनर राइज ए पीस ऑफ सुगार केन ओवर द हेड ऑफ ए बेबी एलिफेंट जिते बड़े कि ट्रेनर कौन कै राइजेस ए पीस ऑफ सुगार केन गोटे खंड आखुता आखि आगे रखिकी ता उच्चा कर दे थाए ओवर द हेड ऑफ बेबी एलिफेंट जदि तार मथा पाखे रखा जाए कहार बेबी एलिफेंट रो मथा पाखे रखा जाए से कौन हाथी छुआटा निहाती भाव में चाहिए ना से ऊपर को उठी किपर भाव से सुगार केन खाइब आखुटी खाइब तेणु से चेष्टा कै आखुटी खाइबापाई। द बेबी एलिफेंट राइजेस इट्स हेड टू एट द सुगार केन से हाथी छुआ गुड़िक कौन करती राइजेस इट्स हेड से मथा को टेकती ईट द सुगार केन से सुगार केन आखु खाइबापाई से मथा को टेकी था। एट दिस टाइम द ट्रेनर से सलाम
ଏହି ସମୟରେ ଟ୍ରେନର ଜଣଙ୍କ କ'ଣ କହିଥାନ୍ତି, ଟ୍ରେନର ଜଣଙ୍କ ତାଙ୍କୁ ସାଲାମ ବୋଲି କହିଥାନ୍ତି। ହି ଡଜ୍ ଦିସ୍ ମେନି ଏ ଟାଇମ୍, ଏହିପରି ଭାବରେ ଅନେକ ଥର କରିବା ପରେ। ଇନ୍ ଦିସ୍ ୱେ ଦ ବେବି ଏଲିଫେଣ୍ଟସ୍ ଲର୍ନ ଟୁ ରାଇଜ୍ ଇଟ୍ସ ହେଡ଼। ସେତେବେଳେ କ'ଣ, ଦ ବେବି ଏଲିଫେଣ୍ଟ, ସେଇ ହାତୀ ଛୁଆଗୁଡ଼ିକ ଶିଖିଯାଆନ୍ତି ମୁଣ୍ଡ ଉଠାଇବା। ହ୍ୱେନ୍ ଦ ଟ୍ରେନର୍ ସେ ସାଲାମ ୱିଦାଉଟ୍ ଗିଭିଂ ସୁଗାର କେନ୍, ଯେତେବେଳେ ବି କ'ଣ ସେ ଟ୍ରେନର୍ ଜଣକ ବିନା ଖାଦ୍ୟରେ ବି ସେତେବେଳେ ସାଲାମ କହିଲେ, ସେମାନେ ଆପେ ଆପେ ତାଙ୍କର ମଥାକୁ ଟେକି ଦେଇଥାନ୍ତି ବା ଷଣ୍ଢଟିକୁ ଟେକି ଦେଇଥାନ୍ତି। ଦ ବେବି ଏଲିଫେଣ୍ଟସ୍ ଆର୍ ପ୍ରେସ୍ଡ ଆଣ୍ଡ ଗିଭେନ୍ ଫୁଡ଼ ହ୍ୱେନ୍ ଦେ ଆକ୍ଟ ଏକର୍ଡିଂ ଟୁ ଇନ୍ଷ୍ଟ୍ରକ୍ସନ୍। ଯଦି ସେମାନଙ୍କୁ କ'ଣ ବେବି ଏଲିଫେଣ୍ଟସ୍, ସେ ହାତୀ ଛଗୁଡ଼ିକ ପ୍ରେଜ୍ଡ ପ୍ରଶଂସା ପାଇଥାନ୍ତି ଆଣ୍ଡ ଗିଭେନ୍ ଫୁଡ଼, ଏବଂ ଖାଦ୍ୟ ମଧ୍ୟ ଦିଆଯାଇଥାଏ। କେତେବେଳେ, ହ୍ୱେନ୍ ଦେ ଆକ୍ଟ ଏକର୍ଡିଂ ଟୁ ଇନ୍ଷ୍ଟ୍ରକ୍ସନ୍, ସେମାନେ ଯେତେବେଳେ ଇନ୍ଷ୍ଟ୍ରକ୍ସନ୍ ଅନୁଯାୟୀ କାମ କରିଥାନ୍ତି ବା ଆଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି, ସେତେବେଳେ ସେମାନଙ୍କୁ ପ୍ରଶଂସା ବା ଖାଦ୍ୟ ଦିଆଯାଏ, ନହେଲେ କ'ଣ ଦିଆଯାଏ, ତାଙ୍କୁ ପନିଶ କରାଯାଏ। ଇଫ୍ ଦେ ଡୁ ନଟ୍ ଦେ ଆର୍ ପନିଶ୍ଡ, ଯଦି ସେମାନେ ଏହା ନ କରନ୍ତି, ଇନ୍ଷ୍ଟ୍ରକ୍ସନ୍କୁ ଫଲୋ ନ କରନ୍ତି, ତେବେ ସେମାନଙ୍କୁ କ'ଣ ଦଣ୍ଡ ଦିଆଯାଏ। ଆମମାନଙ୍କ ସ୍କୁଲରେ ଯେପରି ଭାବରେ କାର୍ଯ୍ୟ ହୋଇଥାଏ ସେହିପରି ଠିକ୍ ହେଉଛି ନା ରେ, କାରଣ ଆମ ସ୍କୁଲରେ ଯଦି କିଏ ବଦମାସି କରେ ତାକୁ ଟିଚରମାନେ ପନିଶମେଣ୍ଟ ଦିଅନ୍ତି ନା, ସେହିଭଳି ଭାବରେ ଯଦି ଟ୍ରେନରମାନଙ୍କ କଥା ଏ ହାତୀ ଛୁଆମାନେ ନ ମାନନ୍ତି ତେବେ ତାଙ୍କୁ ପନିଶମେଣ୍ଟ ଦିଆଯାଏ, ଯଦି ସେମାନେ ମାନିଲେ ତେବେ ତାଙ୍କର ପ୍ରଶଂସା ଏବଂ ଖାଦ୍ୟ ମଧ୍ୟ ଦିଆଯାଇଥାଏ। କାରାଗୁଡ଼ି ଟ୍ରେନ୍ ଏଲିଫେଣ୍ଟସ୍ ଆର୍ ଇନ୍ ଗ୍ରେଟ୍ ଡିମାଣ୍ଡ, ଦ ସର୍କସ୍ ପିପୁଲ୍ ନିଡ୍ ଦେମ୍ ଇନ୍ ସର୍କସ୍ ସର୍ଚ୍ଚ, ଦ ଟ୍ରେନ୍ ଏଲିଫେଣ୍ଟ ସାଲ୍ୟୁଟ୍ ରାଇଡ୍ ବାଇସାଇକେଲ୍ ଆଣ୍ଡ ଡ୍ୟାନ୍ସ ଟୁ ମ୍ୟୁଜିକ୍, ଦ ଟେମ୍ପଲ୍ ପିପୁଲ୍ ନିଡ୍ ଦେମ୍, ଦ ସିନେମା ପିପୁଲ୍ ଅଲ୍ସୋ ନିଡ୍ ଦେମ୍ ଟୁ ଆକ୍ଟ ଇନ୍ ଫିଲ୍ମସ୍। ୱାନ୍ ସଚ୍ ଭେରି ପପୁଲାର ଫିଲ୍ମ ଇଜ୍ ହାତୀ ମେରା ସାଥୀ। ଦ କାରାଗୌଡ଼ି ଟ୍ରେନ୍ ଏଲିଫେଣ୍ଟ, ଏ ଯେଉଁ କାରାଗୁଡ଼ିରେ ଟ୍ରେଣ୍ଡ ହେଉଛନ୍ତି ନା ଏଲିଫେଣ୍ଟ ଗୁଡ଼ିକ, ଏଗୁଡ଼ିକର କ'ଣ ଆର୍ ଇନ୍ ଗ୍ରେଟ୍ ଡିମାଣ୍ଡ, ଏଗୁଡ଼ିକର ଗ୍ରେଟ୍ ଡିମାଣ୍ଡ ଅଛି, ବହୁତ ମୂଲ୍ୟ ଅଛି, କାରଣ ଏଇ ଯେଉଁ କାରାଗୁଡ଼ି ଟ୍ରେଣ୍ଡ ଏଲିଫେଣ୍ଟ ଗୁଡ଼ିକ ବହୁତ ଲୋକପ୍ରିୟ ଅଟନ୍ତି ସମସ୍ତଙ୍କର। ଦ ସର୍କସ୍ ପିପୁଲ୍ ନିଡ୍ ଦେମ୍, କ'ଣ କରନ୍ତି ସର୍କସ୍ ପିପୁଲ୍, ସର୍କସ୍ ଯେଉଁ ଦେଖିଥିବ ନା ବିଭିନ୍ନ ପ୍ରକାର ଯେଉଁ ସର୍କସ୍ କରନ୍ତି ସେଥିରେ କ'ଣ ହାତୀ ବାଘ ଭାଲୁ ଏଇଭଳି କେତେ ପ୍ରକାର ପଶୁପକ୍ଷୀ ଥାଆନ୍ତି ନା, ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଏଇ ସର୍କସ୍ ପିପୁଲ୍, ସର୍କସ୍ କରୁଥିବା ଲୋକମାନେ କ'ଣ କରନ୍ତି, ଦରକାର କରିଥାନ୍ତି ଏଇ କାରାଗୁଡ଼ିର ହାତୀ ଛୁଆ ଗୁଡ଼ିକୁ, ଏ ଯେଉଁଗୁଡ଼ିକ ଟ୍ରେନିଂ ପାଇଥାନ୍ତି। ସର୍କସ୍ ସ ଦ ଟ୍ରେଣ୍ଡ ଏଲିଫେଣ୍ଟ ସାଲ୍ୟୁଟ୍ ରାଇଡ୍ ବାଇ ସାଇକେଲ୍ ଆଣ୍ଡ ଡ୍ୟାନ୍ସ ଟୁ ମ୍ୟୁଜିକ୍, ସର୍କସ୍ ସରେ ସେମାନେ କ'ଣ କରିଥାନ୍ତି, ଏହି ତାଲିମ ପ୍ରାପ୍ତ ହାତୀ ଗୁଡ଼ିକ କ'ଣ କହନ୍ତି, ସାଲ୍ୟୁଟ୍ କରନ୍ତି, ସଲାମୀ ବା ପ୍ରଣାମ ଜଣାନ୍ତି। ରାଇଡ୍ ବାଇ ସାଇକେଲ, ସେମାନେ କ'ଣ କରନ୍ତି, ବାଇ ସାଇକେଲ ମାନେ ସାଇକେଲ ମଧ୍ୟ ଚଢ଼ିଥାନ୍ତି। ଆଣ୍ଡ ଡ୍ୟାନ୍ସ ଟୁ ମ୍ୟୁଜିକ୍, ଏବଂ ନାଚିଥାନ୍ତି, କେଉଁଥିରେ ଗୀତ ବାଜିଲେ ନାଚି ମଧ୍ୟ ଥାଆନ୍ତି। ଦ ଟେମ୍ପଲ୍ ପିପୁଲ୍ ନିଡ୍ ଦେମ୍, ଟେମ୍ପଲ୍ ପିପୁଲ୍, ଏବଂ ଆଉ କେଉଁମାନେ ବି ଦରକାର କରୁଛନ୍ତି, ଟେମ୍ପଲ୍ ପିପୁଲ୍, ଏହି ବିଦ୍ୟା ସରି ଟେମ୍ପଲ୍ ପିପୁଲ୍ ନିଡ୍ ଦେମ୍, ଟେମ୍ପଲ୍ ଅର୍ଥ ହେଲା ମନ୍ଦିରର ଲୋକମାନେ, ମନ୍ଦିରର ଲୋକମାନେ କ'ଣ ପାଇଁ ଦରକାର କରିଥାନ୍ତି, ଯେତେବେଳେ କି ମନ୍ଦିରର କ'ଣ ରାଜ ଅଭିଷେକ ବୋଲି ହୁଏ ସେତେବେଳେ ଦରକାର ହୋଇଥାଏ, ଆମର ଗଜ ଦରକାର ହୋଇଥାଏ, ସେହିଭଳି ଅନ୍ୟ କିଛି ଫଙ୍କସନ୍ ଥିଲେ ମଧ୍ୟ ହାତୀକୁ ବୁଲେଇଥାନ୍ତି, ହାତୀ ଉପରେ ବୁଲେଇଥାନ୍ତି, ସେଭଳି କିଛି ଫଙ୍କସନ୍ ପାଇଁ ଦରକାର କରିଥାନ୍ତି ଏ ଟେମ୍ପଲ୍ ପିପୁଲ୍ ମାନେ। ଦ ସିନେମା ପିପୁଲ୍ ଅଲସୋ ନିଡ୍ ଦେମ୍ ଟୁ ଆକ୍ଟ ଇନ୍ ଫିଲ୍ମ, ସିନେମା ଏ ଯେଉଁ ବିଭିନ୍ନ ପ୍ରକାର ଫିଲ୍ମ ମଧ୍ୟ ହୁଏ ଏ ହାତୀମାନଙ୍କୁ ନେଇ, ଏ ଟ୍ରେଣ୍ଡ ଏଲିଫେଣ୍ଟମାନଙ୍କୁ ନେଇ ଫିଲ୍ମ ମଧ୍ୟ କରାଯାଇଥାଏ। ୱାନ୍ ସଚ୍ ଭେରି ପପୁଲାର ଫିଲ୍ମ ଇଜ୍ ହାତୀ ମେରା ସାଥୀ, ଏହିଭଳି ଭାବରେ ଗୋଟିଏ ଲୋକପ୍ରିୟ ଫିଲ୍ମ ହେଉଛି ବା ଚଳଚ୍ଚିତ୍ର ହେଉଛି ହାତୀ ମେରା ସାଥୀ। ହାତୀ ମେରା ସାଥୀ ଗୋଟିଏ ହିନ୍ଦୀ ମୁଭି, ଏହି ମୁଭିଟି ବହୁତ ଭଲ ଲାଗେ, ଜଣେ ଗୋଟେ ପିଲା ଏବଂ ଗୋଟେ ହାତୀକୁ ନେଇ କରାଯାଇଛି, ଯଦି କେହି ଦେଖିଥିବ, ଇଜ୍ ସଚ୍ ପପୁଲାର ଫିଲ୍ମ ଆଣ୍ଡ ସଚ୍ ନାଇସ୍ ଫିଲ୍ମ,
ମୁଁ ଯେତେବେଳେ ଦେଖିଥିଲି ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା। ମୁଁ ଭାବୁଛି ଯେଉଁମାନେ ବି ଦେଖିଥିବେ ନିହାତି ଭାବରେ ସେମାନଙ୍କୁ ଭଲ ଲାଗିଥିବ। ହଉ, ଏବେ ଏହାର କିଛି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଗୁଡ଼ିକ ଦେଇଦେଇଛି, ଏଗୁଡ଼ିକୁ ନୋଟ୍ କରିନେବ। ଏହାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କ'ଣ ଦେଇଛି ଦେଖିବା। କମ୍ପାରିଜନ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ। କ୍ୱେଶ୍ଚିନ୍ ନମ୍ବର ୱାନ୍, ହ୍ୱାଟ୍ ଇଜ୍ ପାରାଗ୍ରାଫ୍ ଫାଇଭ୍ ଏବାଉଟ୍? ପାରାଗ୍ରାଫ୍ ଫାଇଭ୍ଟି କାହା ବିଷୟରେ କୁହାଯାଇଛି? ପାରା ଫାଇଭ୍ଟି କାହା ବିଷୟରେ କୁହାଯାଇଛି? ଆମେ ଦୁଇଟା ପାରାଗ୍ରାଫ୍ ପଢ଼ିଥିଲେ, ଫାଇଭ୍ ସିକ୍ସ, କେବଳ ଫାଇଭ୍ ବିଷୟରେ ହିଁ ପଚାରିଛି। ଇନ୍ଷ୍ଟ୍ରକ୍ସନ୍ ବି ଦେଇଦେଇଛି କ'ଣ, ହ୍ୱାଟ୍ ଦେ ଲାର୍ନ ଓର୍ ହାଉ ଦେ ଲାର୍ନ, ସେମାନେ କ'ଣ ଶିଖିଥାନ୍ତି ଏବଂ କିପରି ଶିଖିଥାନ୍ତି ସେଇଟା ହିଁ ଲେଖିବାର ଅଛି। ପାରା ଫାଇଭ୍ ଇଜ୍ ଏବାଉଟ୍ ହାଉ ଦେ ଲାର୍ନ, ପାରା ଫାଇଭ୍ଟି କାହା ବିଷୟରେ କୁହାଯାଇଛି? ସେଇ ହାତୀ ଛୁଆଗୁଡ଼ିକ କିପରି ଶିଖିଥାନ୍ତି, ଆମେ ଏଇଟା ଲେଖିପାରିବା ହାଉ ଦେ ଲାର୍ନ, ଅଦରୱାଇଜ୍ ଆମେ ଲେଖିପାରିବା ପାରା ଫାଇଭ୍ ଇଜ୍ ଏବାଉଟ୍ ହାଉ ଦ ବେବି ଏଲିଫେଣ୍ଟସ୍ ଲାର୍ନ। ଏଇ ଦୁଇଟା ଭିତରୁ ଆମେ ଯାହା ହେଲେ ବି ଲେଖିଲେ ଉତ୍ତର ଠିକ୍ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର ଟୁ, ହ୍ୱେୟାର୍ ଡଜ୍ ଏଭ୍ରି ଲେସନ୍ ଷ୍ଟାର୍ଟସ୍ ଫ୍ରମ୍, କିପରି ଭାବରେ ପ୍ରତ୍ୟେକ ଲେସନ୍ ଆରମ୍ଭ ହୋଇଥାଏ? କିପରି ଭାବରେ ଆରମ୍ଭ ହୋଇଥାଏ ରେ, ପ୍ରତ୍ୟେକ ଲେସନ୍ ଖାଦ୍ୟରୁ ହିଁ ଆରମ୍ଭ ହୋଇଥାଏ ବୋଲି ଆମେ ପଢ଼ିଥିଲେ। ଏଭ୍ରି ଲେସନ୍ ଷ୍ଟାର୍ଟସ୍ ଫ୍ରମ୍ ଫୁଡ୍, ପ୍ରତ୍ୟେକ ଲେସନ୍, ପ୍ରତ୍ୟେକ ପାଠ ଖାଦ୍ୟରୁ ହିଁ ଆରମ୍ଭ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ଥ୍ରୀ, ହ୍ୱାଟ୍ ଆର୍ ଏଲିଫେଣ୍ଟସ୍ ଫଣ୍ଡ ଅଫ୍, ଏଲିଫେଣ୍ଟ ଗୁଡ଼ିକ କେଉଁଥିରେ ପ୍ରିୟ? କେଉଁଥିରେ ପ୍ରିୟରେ ପିଲାମାନେ, ଏଲିଫେଣ୍ଟ ଗୁଡ଼ିକ ପ୍ରାୟତଃ କ'ଣ, କଦଳୀ ଏବଂ ଆଖୁରେ ବହୁତ ପ୍ରିୟ। ଏଲିଫେଣ୍ଟସ୍ ଆର୍ ଫଣ୍ଡ ଅଫ୍ ବାନାନାସ୍ ଏଣ୍ଡ ସୁଗାର କେନ୍ସ, ଏଲିଫେଣ୍ଟ ଗୁଡ଼ିକ, ହାତୀ ଗୁଡ଼ିକ ପ୍ରିୟ କେଉଁଥିରେ, କଦଳୀ ଏବଂ ଆଖୁରେ ପ୍ରିୟ। କ୍ୱେଶ୍ଚିନ୍ ନମ୍ବର ଫୋର୍, ହ୍ୱାଟ୍ ଡଜ୍ ଦ ବେବି ଏଲିଫେଣ୍ଟସ୍ ଡୁ ହ୍ୱେନ୍ ଦ ଟ୍ରେନ୍ ରାଇଜେସ୍ ଏ ସୁଗାର କେନ୍, ବେବି ଏଲିଫେଣ୍ଟ ଗୁଡ଼ିକ କ'ଣ କରନ୍ତି ଯେତେବେଳେ କି ଟ୍ରେନର ବା ପ୍ରଶିକ୍ଷକ କ'ଣ କରନ୍ତି, ସୁଗାର କେନ୍ ବା ଆଖୁକୁ ଉପରକୁ ଟେକି ଧରନ୍ତି ସେତେବେଳେ କ'ଣ କରନ୍ତି ହାତୀ ଛୁଆ ଗୁଡ଼ିକ? ଦ ବେବି ଏଲିଫେଣ୍ଟସ୍ ରାଇଜ୍ ଇଟ୍ସ ହେଡ୍ ଟୁ ଇଟ୍ ଦ ସୁଗାର କେନ୍, କ'ଣ କରନ୍ତି ସେଇ ହାତୀ ଛୁଆ ଗୁଡ଼ିକ ଯେତେବେଳେ ଆଖୁଟି ତାଙ୍କ ମଥା ଉପରେ ରୁହେ ସେମାନେ ତାହାକୁ ଖାଇବା ପାଇଁ ତାଙ୍କ ଶୁଣ୍ଢକୁ ବଢ଼ାଇଥାନ୍ତି ବା ମୁଣ୍ଡକୁ ଟେକିଥାନ୍ତି। ଦ ଟ୍ରେନ୍ ରାଇଜ୍ ଇଟ୍ସ ହେଡ୍, ଯେତେବେଳେ କି ତାର ମଥା ଉପରେ ଥାଏ ସୁଗାର କେନ୍ ସେତେବେଳେ କ'ଣ ସେଇ ହାତୀ ଛୁଆଗୁଡ଼ିକ ଖାଇବା ପାଇଁ ଚେଷ୍ଟା କରିଥାନ୍ତି, କାରଣ ସେଗୁଡ଼ିକ ତାଙ୍କର ପ୍ରିୟ ନା, ସେମାନେ ଖାଇବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। କ୍ୱେଶ୍ଚିନ୍ ନମ୍ବର ଫାଇଭ୍, ଦେନ୍ ହ୍ୱାଟ୍ ଡଜ୍ ଦ ଟ୍ରେନର୍ ସେ, ସେତିକି ସମୟରେ ଟ୍ରେନର୍ ଜଣଙ୍କ କ'ଣ କହିଥାନ୍ତି, କ'ଣ କହିଥାନ୍ତି ରେ? ଏଟ୍ ଦେଟ୍ ଟାଇମ୍ ଦ ଟ୍ରେନର୍ ସେ ସାଲାମ୍, ସେହି ସମୟରେ ଟ୍ରେନର୍ ଜଣଙ୍କ ସାଲାମ୍ ବୋଲି କହିଥାନ୍ତି, ଯାହାଦ୍ୱାରା କି ସେମାନେ ପ୍ରାକ୍ଟିସ୍ କରିବା ଦ୍ୱାରା ତାହା ନ ଖାଦ୍ୟ ଦେଇ ମଧ୍ୟ ସେମାନେ ସାଲାମ୍ କହିଲେ ମଥାକୁ ଟେକିଥାନ୍ତି। କ୍ୱେଶ୍ଚିନ୍ ନମ୍ବର ସିକ୍ସ, ହ୍ୱାଟ୍ ଇଜ୍ ଗିଭେନ୍ ଟୁ ଦ ବେବି ଏଲିଫେଣ୍ଟସ୍ ଇଫ୍ ଦେ ଫଲୋ ଦ ଇନ୍ଷ୍ଟ୍ରକ୍ସନ୍, ସେମାନେ ଯଦି ଆଦେଶକୁ ମାନିଥାନ୍ତି ତେବେ ସେମାନଙ୍କୁ କ'ଣ ଦିଆଯାଇଥାଏ ରେ? ସେମାନଙ୍କୁ ପ୍ରଶଂସା ଦିଆଯାଇଥାଏ ଏବଂ ଖାଦ୍ୟ ମଧ୍ୟ ଦିଆଯାଇଥାଏ। ଫୁଡ୍ ଇଜ୍ ଗିଭେନ୍ ଟୁ ଦ ବେବି ଏଲିଫେଣ୍ଟସ୍ ୱେନ୍ ଦେ ଫଲୋ ଦ ଇନ୍ଷ୍ଟ୍ରକ୍ସନ୍ ଏଣ୍ଡ ଦେ ଆର୍ ଅଲ୍ସୋ ପ୍ରେଜ୍, ସେମାନଙ୍କୁ କ'ଣ, ଫୁଡ୍ ଇଜ୍ ଗିଭେନ୍ ଟୁ ଦ ବେବି ଏଲିଫେଣ୍ଟ, ଖାଦ୍ୟ ଦିଆଯାଇଥାଏ କାହାକୁ, ଏଇ ବେବି ଏଲିଫେଣ୍ଟ ଗୁଡ଼ିକୁ ଖାଦ୍ୟ ଦିଆଯାଇଥାଏ ୱେନ୍ ଦେ ଫଲୋ ଦ ଇନ୍ଷ୍ଟ୍ରକ୍ସନ୍, ଯେତେବେଳେ କି ସେମାନେ ଆଦେଶକୁ ମାନିଥାନ୍ତି। ଦେ ଆର୍ ଅଲ୍ସୋ ପ୍ରେଜ୍ଡ, ଏବଂ ସେମାନଙ୍କର ପ୍ରଶଂସା ମଧ୍ୟ କରାଯାଇଥାଏ ଭଲ କାମ ପାଇଁ। ତୁମେମାନେ ବି ଯେତେବେଳେ ଭଲ କାମ କରିଥିବ ନିହାତି ପ୍ରଶଂସା କରାଯାଏ ନା ତୁମମାନଙ୍କର, ସେମାନଙ୍କର ମଧ୍ୟ ସେଭଳି ପ୍ରଶଂସା କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ସେଭେନ୍, ଇଫ୍ ଦେ ଡୋଣ୍ଟ ଫଲୋ, ଯଦି ସେମାନେ ନ ମାନନ୍ତି ତେବେ କ'ଣ କରାଯାଉଥିଲା, କ'ଣ କରାଯାଉଥିଲା ରେ, ପନିଶମେଣ୍ଟ ବା ଦଣ୍ଡ ଦିଆଯାଉଥିଲା ନା। ଇଫ୍ ଦେ ଡୋଣ୍ଟ ଫଲୋ ଦେ ଆର୍ ପନିଶ୍ଡ, ଯଦି ସେମାନଙ୍କ କଥା ନ ମାନୁଥିଲେ ତେବେ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା। କ୍ୱେଶ୍ଚିନ୍ ନମ୍ବର ଏଇଟ୍, ହ୍ୱାଟ୍ ଇଜ୍ ପାରାଗ୍ରାଫ୍ ସିକ୍ସ ଏବାଉଟ୍, ପାରାଗ୍ରାଫ୍ ସିକ୍ସଟି କାହା ବିଷୟରେ କୁହାଯାଇଛି? ପାରାଗ୍ରାଫ୍ ସିକ୍ସ କେଉଁଟା, ଲାଷ୍ଟ ପାରାଗ୍ରାଫ୍ ନା, କ'ଣ ଥିଲା, କାରାଗୁଡ଼ି ଏଲିଫେଣ୍ଟମାନଙ୍କ ଡିମାଣ୍ଡ କେତେ ଥିଲା ବୋଲି ସେଇଟା ଦେଇଥିଲା। ପାରାଗ୍ରାଫ୍ ସିକ୍ସ ଇଜ୍ ଏବାଉଟ୍ ଦ ହାଇ ଡିମାଣ୍ଡ ଅଫ୍ କାରାଗୁଡ଼ି ଟ୍ରେଣ୍ଡ ଏଲିଫେଣ୍ଟ, ପାରାଗ୍ରାଫ୍ ସିକ୍ସଟି କାରାଗୁଡ଼ିରେ ତାଲିମ ପ୍ରାପ୍ତ ଏହି ହାତୀ ଗୁଡ଼ିକର କେତେ ଡିମାଣ୍ଡ ଅଛି ସେଇଗୁଡ଼ିକ ବିଷୟରେ ଦିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର ନାଇନ୍, ହୁ ନିଡ୍ସ କାରାଗୁଡ଼ି ଟ୍ରେଣ୍ଡ ଏଲିଫେଣ୍ଟସ୍, କେଉଁମାନେ ଦରକାର କରିଥାନ୍ତି କାରାଗୁଡ଼ିରେ ଏହି ତାଲିମପ୍ରାପ୍ତ ହାତୀ ଗୁଡ଼ିକୁ, କେଉଁମାନେ, ସର୍କସ୍ ପିପୁଲ, ସିନେମା ପିପୁଲ, ଟେମ୍ପୁଲ ପିପୁଲ, ଏଇମାନେ ନା,
The circus people, temple people and cinema people need karagodi trained elephant. এই সর্কসর লোকমানে মন্দিরর লোকমানে এবং ফিল্মর লোকমানে দরকার করতান্তি এই কারাগড়ির ট্রেন্ড হইতিবা এলিফ্যান্ট গুড়িকু তাঙ্কর কামরে লগাইবা পাই। কোশ্চেন নম্বর 10, হোয়াট ডু দা ট্রেন্ড এলিফ্যান্ট ডু ইন দা সর্কস। সর্কসরে এই ট্রেন্ড এলিফ্যান্ট গুড়িকু কোণ করিতান্তি, কোণ কোণ করিতান্তি রে। ইন সর্কস শোজ দা ট্রেন্ড এলিফ্যান্ট সাল্যুট রাইড বাইসাইকেল এন্ড ডান্স টু মিউজিক। সর্কস শোরে সেমান কোণ করিতান্তি, সাল্যুট করতে প্রণাম করতে, রাইড বাইসাইকেল বাইসাইকেল চড়াই এবং ডেন্স মধ্য করে গীতরে। কোশ্চেন নম্বর 11, হোয়াট ইজ দা নেম অফ দা ফিল্ম ইন হুইচ এন এলিফ্যান্ট হেজ প্লেড এন ইম্পর্টান্ট রোল। কেউ ফিল্ম যে কি হাতি জনক বহুত ইম্পর্টান্ট রোল প্লে করেছিলা, কেউটি ফিল্মটা দিয়েছিল না, হাতি মেরা সাথী। হাতি মেরা সাথি ইজ দ্য পপুলার হিন্দি ফিল্ম ইন হুইচ এন এলিফ্যান্ট হ্যাজ প্লেড এন ইম্পর্টান্ট রোল। যে কি কোণ গোটি হাতি বহুত ইম্পর্টান্ট রোলটি করেছে এবং বহুত ভালো রোলটি করেছে, সেই ফিল্মটি যে দেখিথিব নিহতি ভাবে জাঁথিব, সে ফিল্মটি যে দেখিথিব নিহতি ভাবে কমেন্ট করে জনাইব কেমিতি লাগে। সেতিরে বহুত ইম্পর্টান্ট রোলটি হাতি লিভেছি বা করেছে। এবে আমি প্রশ্ন উত্তর গুড়ি দেখি সারলে, যদি ভিডিওটি ভাল লাগিছে তবে নিহাতি গোটে লাইক করদেবে আর সাঙ্গ মানক সহিত শেয়ার করে নেবে এবং চ্যানেলকে সবসক্রাইব করে নেবে। ধন্যবাদ। যদি কিছু ডাউট রয়ে যাই থাকে কিংবা কিছু প্রবলেম রয়ে যাই থাকে বুঝিবারে তবে পার্সোনালি হোয়াটসঅ্যাপ মেসেজরে মধ্য পঠাইলে মু তাকু সলিউশন দেই পারিবি। থ্যাংক ইউ।